ଆଜ୍ଞା ବାଲିଯାତ୍ରା ଥରେ ଦେଖିବାକୁ ଆସନ୍ତୁ, କଟକର ବାଲିଯାତ୍ରା ଝକାସ ବାଲିଯାତ୍ରା, 5 ଲକ୍ଷକୁ ନେଇକିନା ବାଲିଯାତ୍ରା ଦେଖନ୍ତୁ। ସବୁ ଟିଭି ବାଲା ବର୍ତ୍ତମାନ ଏଇଠି ଦେଖନ୍ତୁ ବାଲିଯାତ୍ରା ପଡ଼ିଆରେ, ଆପଣ ଦେଖ ଦେଖ ସେଠି ଜଣେ ହେଲା ହାଇକୋର୍ଟର ଟେଣ୍ଟ ଦେଖନ୍ତୁ ମରା ହେଇଛି, ଦେଖନ୍ତୁ ହେଲା ସେଇ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ସରିବା ପରେ ଆମେ ଏମିତି ସାର୍ ଏମିତି ଗେଟ୍ ବାହାରକୁ ପଳେଇବୁ ଆପଣଙ୍କୁ, କ'ଣ ଆମେ ଆଉ କହିବୁ। ଦେଖନ୍ତୁ ଇଏ ହେଲା ସେଇ ବାଲିଯାତ୍ରା ପଡ଼ିଆ, ଇଏ ହେଲା ବାଲିଯାତ୍ରା ବୁଲିବାର ମଜା। ଆପଣ ଆସନ୍ତୁ ଥରେ ବାଲିଯାତ୍ରା ଦେଖନ୍ତୁ, ଇଏ ହେଲା ସେଇ ବାଲିଯାତ୍ରା। ମୁଁ ଏତିକି କହି ରହୁଛି, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ଦେବେ ସାର୍, ରହିଲି। ଇଏ ଦେଖନ୍ତୁ ସେଇ ଫିଲ୍ମ ଦଣ୍ଡା ବାଳୁଙ୍ଗା ଜଗା ବଳିଆ ଶେଷ ଶ୍ରାବଣ, ଏଇ ଯେମିତି କେତେ ପୁରୁଣା ଫିଲ୍ମ ସାର୍ ଲୋପ ପାଇଯାଉଛି, ଏଇ ବର୍ଷ ଆପଣ ଦେଖିବେ ନୂଆ ମଡ଼େଲରେ ବାଲିଯାତ୍ରାରେ ହେବ ପୁରୁଣା ଫିଲ୍ମର ଶୋ। ଯେତେବେଳେ ଯେତେବେଳେ ସ୍ପିଡ଼ ଥିଲା ସବୁ ସେଗୁଡ଼ା ସବୁ ଆଜିକାଲି ତ ଚାଲୁନି, ସେଇ ଜିନିଷ ଆଜି ବାଲିଯାତ୍ରାରେ କଟକରେ ଦେଖିବେ। ଫିଲ୍ମ ଉପରେ ଗୋଟେ ତିଆରି ହେଇଛି ବାଲିଯାତ୍ରାରେ, ଆପଣ ଫିଲ୍ମ ବି ଦେଖିପାରିବେ। ଫିଲ୍ମର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅନୁଭବ ଏଇଭଳିଆ ହିରୋ କେତୋଟି ଏଇଥିରେ ଦେଖିବେ, ଦେଖନ୍ତୁ। ଏତିକି କହି ରହୁଛି, ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି ଯେତେବେଳେ ଫିଲ୍ମ ସୁଟିଂ ହେବ, ଫିଲ୍ମ ତିଆରି ହେବ। ବାଲିଯାତ୍ରା ପାଇଁ ଦେଖନ୍ତୁ କେତେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଆମର ଏଇଠି ଅଛନ୍ତି, ଜେଇ ଓଭରସର ସବୁ ଏଇଠି ଅଛନ୍ତି। ଦେଖନ୍ତୁ ପ୍ରାୟ 10,000 ଷ୍ଟଲ୍ ପାଇଁ ଲାଇନ୍ ଯୋଗାଇବାର ଦାୟିତ୍ୱ ଦେଖନ୍ତୁ ସବୁଆଡ଼େ ଲାଗିଛି। ଏଠି ଦେଖନ୍ତୁ ଜିଓ ନେଟ୍ ବି ଲାଗିଛି, ମୁଁ ଟାଣି ଦେଖାଉଛି। ଜିଓର ଗୋଟେ ସ୍ୱତନ୍ତ୍ର ଟାୱାର ଆସି ଦେଖନ୍ତୁ, ଜିଓ ଟାୱାର ଏଠି ଦେଖନ୍ତୁ, ଆହାରି ଭିତରେ ଗୋଟେ ଇଲେକ୍ଟ୍ରି ଅଛି, ଏଠି ଓର୍ମାସର ଅଛି, ଏଠି 1500 ଭଳିଆ ଦୋକାନ, ଏମିତି ଦେଖନ୍ତୁ ଚକିରି ଅଛି, ସବୁ ଅଛି। ଦେଖନ୍ତୁ ବାଲିଯାତ୍ରା ଷ୍ଟାର୍ଟ ହେବ ଶୁକ୍ରବାର ଦିନ, ଆପଣ ଦେଖନ୍ତୁ ବଡ଼ ବଡ଼ ଚକିରି ଆଦି ଅଛି, ଦେଖନ୍ତୁ କେତେ ଦୂର ଦୂର ଚକି ଲାଗିଥିବ, ମୁଁ ଟାଣିକି ଦେଖନ୍ତୁ। ଦେଖ ଚକିରି କେଉଁଠି କେଉଁଠି ଚକିରି, ଏଠି ଗୋଟେ ବଡ଼ ଚକିରି ଦେଖନ୍ତୁ, ଏଠି ଏପଟେ ଗୋଟେ ଚକି ଦେଖନ୍ତୁ, ଚକିରି ଆଡ଼େ 10 ଖଣ୍ଡ ଅଛି, ଅଲଗା ଅଛି। ଆପଣ ଆସନ୍ତୁ ଥରେ ବାଲିଯାତ୍ରା, ବାଲିଯାତ୍ରା ଦେଖନ୍ତୁ କେଉଁଠି କେମିତି ବାଲିଯାତ୍ରା ହେଉଛି। ବାଲିଯାତ୍ରା ପାଇଁ କେତେ ଖୁସିରେ ଭାଇ ମୋର ରଙ୍ଗ ମାରୁଛନ୍ତି ଦେଖନ୍ତୁ, ଦିନକୁ 5 ଲକ୍ଷରୁ 7 ଲକ୍ଷ ଦିନକୁ ଆସିବେ, ଦିନକୁ ସାର୍ 5 ଲକ୍ଷରୁ 7 ଲକ୍ଷ। ଦେଖନ୍ତୁ ଆର ଭିତରେ ଦେଖନ୍ତୁ କେତେ ଗୋଟେ ଚକିରି ପୁରା ଫିଟିଙ୍ଗ ହେଇକି ହେଇଗଲାଣି, ଏଠି ଦେଖନ୍ତୁ ଦେଖନ୍ତୁ ଜୋରସୋରରେ କାମ ଚାଲିଛି, ଦେଖନ୍ତୁ ପୁରା ବଡ଼ ଚକିରେ ଦେଖନ୍ତୁ, ରାମଦୋଳି ଯାହାକୁ ଆପଣ କହୁଛନ୍ତି। ଦେଖନ୍ତୁ ଇଏ ବାଲିଯାତ୍ରାର ତଳ ପଡ଼ିଆ, କାମ ଜୋରସୋର ଚାଲିଛି, ତା ଭିତରକୁ ଆପଣଙ୍କୁ ନେଇକି ଯିବି। ତାରି ଭିତରେ ବାଲିଯାତ୍ରା ତ କେବେ ହେବ, ଶୁକ୍ରବାର ଦିନ ଷ୍ଟାର୍ଟ ଦେଖନ୍ତୁ। ତାରି ତ ମୋ ଭାଇ ଗୋଟେ ବାଲିଯାତ୍ରା ଦୋକାନ ଆରମ୍ଭ କରିଦେଇଛନ୍ତି, ଏଇଟା ଯେଉଁ ସବୁଠୁ ଭାଗ୍ୟର କଥା, କେହି କେମିତି ବାହାରକୁ ନ ଯାଆନ୍ତୁ ସଫଲ ତୁଳସୀ ଖାଇବା ପାଇଁ, ସିଏ ବି ଗୋଟେ ଆୟୋଜନ କରିଛନ୍ତି, ବହୁତ ଖୁସି କଥା ତାଙ୍କର ବହୁତ ସମୟ ଦେଇଥିବାରୁ। ଦେଖନ୍ତୁ ସିଏ ବି ଆସି ଆଗିଲା, 6 ଦିନ ତ ଅଛି, କିନ୍ତୁ ମୋ ଭାଇ ବହୁତ କଷ୍ଟରେ ଏଠି ଛିଡ଼ା ହେଇ ବସିଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି। ଏ ଯେ ଲୋକ ଆସିଛନ୍ତି କାମ କରିବା, କେମିତି ଅସୁବିଧା ନହୁଅନ୍ତୁ, ମୋ ଭାଇ ଥଣ୍ଡା ପାଣି ବି ରଖିଛନ୍ତି। ଦେଖନ୍ତୁ ତାର ଭିତରେ ଆମର କଟକର ଐତିହାସିକ ବାଲିଯାତ୍ରାର ଯେଉଁ ଆମର ନଈର ଦୃଶ୍ୟଟା, ମୁଁ ଆପଣଙ୍କୁ ତା ଭିତରକୁ ନେଇଯାଉଛି, ଦେଖନ୍ତୁ। ଦେଖନ୍ତୁ ଗୋଟେ ଧଉଳି ବୋଲି ଗେଟ୍ କରିଛନ୍ତି, ଏଇଟା ଓର୍ମାସର, ଏଠି ପ୍ରାୟ 1,500 ପରେ ଗୋଟିଏ ଷ୍ଟଲ୍ ହୁଏ, ଗୋଟିଏ ଗ୍ରାଉଣ୍ଡ ଭିତରେ, ଗୋଟିଏ ବାଉଣ୍ଡରୀ ଭିତରେ 1,500ରୁ ଅଧିକ ଷ୍ଟଲ୍ ହୁଏ, 1,500। ଦେଖନ୍ତୁ ଯୁଆଡ଼େ ଦେଖିବେ ସାର୍, ଏଇ ହେଉଛି ଗୋଟେ ଓର୍ମାସର ଷ୍ଟଲ୍, ଏଠି ଦେଖନ୍ତୁ ବିଭିନ୍ନ ଷ୍ଟଲ୍ ଆସିବ, 1,500ରୁ ଅଧିକ ହେବ ତାରି ଭିତରେ ରହିଛି। ଦେଖନ୍ତୁ ଗୋଟେ ଧଉଳି ଭଳିଆ ଗେଟ୍ କରିଛନ୍ତି, ଏଇଟା ତ ରାତିରେ ସାର୍ ଆପଣ ଜାଗା ହେବେନି, ଏତେ ହେବ 1,500 ଦୋକାନ ମାନେ କେତେ ଲୋକ ଆସିବେ ବାଲିଯାତ୍ରା, ଇଏ ଗୋଟେ ଜାଗା ମାଡ଼ି ବସିଛନ୍ତି, ବଢ଼ିଆ ସେ ଜାଗା ରଖିଛନ୍ତି, ଦେଖ କେତେ ଲୋକ ସବୁ କି କୁଆଡ଼େ ଆଉଛନ୍ତି, ତ ଆରମ୍ଭ ହେଇନାହିଁ, ଆରମ୍ଭ ହେଲେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ ଯେଉଁଦିନ ଷ୍ଟାର୍ଟ ହେବ ସେଦିନ ଗୋଟେ ଦେଖିବେ। ଆଜି ଚାଲିଛି କାମ ସବୁ ବାଲିଯାତ୍ରାର, ଦେଖିଲେ ଏଇ ବାଲିଯାତ୍ରା ପଡ଼ିଆ ଲାଇଟ୍, ବୁଝିଲେ ଏମିତି ସବୁ ସାର୍ ଚାଲିଥିବ କାମ, ବୁଝିଲେ ମୁଁ ଆପଣଙ୍କୁ ଦେଖେଇଦେବି। ତାରି ଭିତରେ ମହାନଦୀ ବାଲିଯାତ୍ରା ପଡ଼ିଆ,
ଏମିତି ସାର୍ 2 କିଲୋମିଟର ଆପଣ ଯିବେ, 2 କିଲୋମିଟର ଇଆଡ଼ୁ 1 କିଲୋମିଟର ଇଆଡ଼ୁ 1 କିଲୋମିଟର, ତାରି ଭିତରେ ରହିଯାଇଛି ମହାନଦୀ। ଦେଖନ୍ତୁ ଆପଣ ମହାନଦୀକୁ ନେଇଯାଉଛି, ଦେଖନ୍ତୁ ଫକା ଭାଇ ଯାହା କୁହନ୍ତି, ଫକା ଭାଇ ମାନେ କିଏ ଜାଣିଛନ୍ତି, ଅକ୍ଷୟ ମହାନ୍ତି ଏଇଠି ବୋଲିଥିଲେ, ଯା ରେ ବାସି ବାସି ଯା ନାଉକା ମୋର ଆସି ଯା ମହାନଦୀର ଜଳରେ। ଏଇଠି ଦେଖନ୍ତୁ ସବୁ ଅଛନ୍ତି, ଷ୍ଟିଲ୍ ବ୍ୟାରିକେଡ଼ ହେଇଛି ଏବେ ଗାଧେଇବା ପାଇଁ, ଯାହା ଗୋଟେ ଭଲ ନୂଆ ଟିକେ ହେଇଛି। ଆପଣ ବାଲିଯାତ୍ରାର ଦେଖାଉଛି, ଦେଖନ୍ତୁ ବଢ଼ିଆ ସେ ହେଇଛି ମହାନଦୀରେ, ଷ୍ଟିଲ୍ ବ୍ୟାରିକେଡ଼ ହେଇଛି, ଭାଇମାନେ ମୋର ଗାଧୋଉଛନ୍ତି। ଯାହା ହଉ ସତର୍କ ସୂଚନା ଗୋଟେ କରାହେଇଛି, ଏ କଲେଜ ପିଲା ସବୁ ଆସିଛନ୍ତି, ଦେଖନ୍ତୁ ଦେଖିଲେ ତ କ'ଣ, ଦେଖନ୍ତୁ ସେଲ୍ଫି ନେଉଛନ୍ତି ପାଣିରେ ଛିଡ଼ା ହେଇ, ଏକଦମ ବଢ଼ିଆ ସେ ଅଛି। ଆଉ ଗୋଟେ ଟାଉନ୍ ଦେଖନ୍ତୁ, ବହୁତ ବଢ଼ିଆ ଯାଇକି ଦିଆହେଇଛି ବ୍ୟାରିକେଡ଼, ବାଲିଯାତ୍ରାର ଏଇଟା ମେନ୍ ଅକ୍ଷୟ ମହାନ୍ତିର, ଅକ୍ଷୟ ମହାନ୍ତିର ଗୀତ ଏଇଠି ହେଇଛି ହେଲା ଫକା ଭାଇଙ୍କର, ଯା ରେ ଭାସି ଭାସି ଯା ଆଉ କମର ଭାସି ଯା, ଆଜି ସାରା ଓଡ଼ିଶାରେ ପ୍ରଥମ ଗୀତ ବୋଲି ଲାଗୁଛି ସେଇଥିରୁ ଏଇ ସେଇ ବାଲିଯାତ୍ରା। ମୁଁ ଆପଣ ଦେଖୁ ଦେଖନ୍ତୁ ସବୁଆଡ଼େ ଚାଲିଛି ବାଲିଯାତ୍ରା, ଯେଉଁଦିନ ଷ୍ଟାର୍ଟ ହେବ ସେଦିନ ଦେଖେବି। ଧଉଳି ଧଉଳି ଗେଟ୍ ଗୋଟେ ହେଇ ଦେଖନ୍ତୁ, ସେଠି ସେଠିକି ବି ଆପଣ ଯିବି ଦେଇକିନା, ଦେଖନ୍ତୁ ଚକିରି ଲାଗଲାଣି ଆଉ କେତେଦିନ ପରେ, ଦେଖନ୍ତୁ ଏଇ ଗେଟ୍ଟା ଦେଖନ୍ତୁ, ସେ ହେଲା ବାଲିଯାତ୍ରା ଗେଟ୍, ଦେଖନ୍ତୁ ଐତିହାସିକ ବାଲିଯାତ୍ରା 2024, ଏଇଟା ହେଲା ତା'ର ମେନ୍ ଷ୍ଟେଜ୍। ବଡ଼ ବଡ଼ କଳାକାର ଏମିତିକି ବିଜୟ ମହାନ୍ତିଠୁ ନେଇକିନା ଉତ୍ତମ ମହାନ୍ତିଠୁ ନେଇକିନା ଅବିକା ଅନୁଭବ ପର୍ଯ୍ୟନ୍ତ ଚାଲିଛି, ତା ଆଗକୁ କିଏ ଆସିବ, ଅନୁଭବ ବର୍ଷା, ତେଣୁକରି ଏଇ ଷ୍ଟେଜ୍ରେ ସମେତେ ତାଙ୍କର ନିଜ ପରିଚୟ ଦେବେ, ତାରି ଭିତରେ ରହିଯାଇଛି ଦେଖ ବାଲିଯାତ୍ରା। ଏଇ ବାଲିଯାତ୍ରାକୁ ଆପଣ ଆସନ୍ତୁ, ତା'ର ମଜା ବି ନିଅନ୍ତୁ, ବହୁତ ପ୍ରକାର ଅଛି। କଟକ ଖାଲି ବୁଲିଲେ ହେବନି, କଟକରେ ବହୁତ ସାଂସ୍କୃତିକ ଜିନିଷ ଅଛି, କଟକର କଳା ବି ଦେଖିବେ ଏଇଠି, ତାରକସି କାମଠୁ ନେଇକିନା ସୁନା ବିକ୍ରି ବି ହେବ, କିଣା ବି ହେବ, ଆପଣ ବିକି ବି ପାରିବେ କିଣି ପାରିବେ, ତାରି ଭିତରେ ସୁନା ଦୋକାନ ବି ହେବ। ଦେଖନ୍ତୁ ଇଏ ସେଇ କଟକ ସହର, ମୁଁ ଆପଣ ଦେଖାଉଛି ଯେତେ ବାଲିଯାତ୍ରା ଗେଟ୍ ଦେଖିଲେ ଆପଣ ଯେତେବେଳେ ଆସିବେ ନିଜର ଦାୟିତ୍ୱରେ ଆସନ୍ତୁ, ପିଲା ଛୁଆକୁ ପାଖରେ ଧରିଥିବେ, ହାତକୁ ହାତ ଛାଡ଼ିବେ ନାହିଁ, ଫୋନ୍ ଟିକେ କମ୍ କାମ ଦେବ, ଫୋନ୍ ନେଟ୍ 10 ଥର କଲେ ଥରେ ଧରିବ, କାହିଁକିନା ଲକ୍ଷ ଲକ୍ଷ ଲୋକ ନା, ମିନିମମ୍ 5 ଲକ୍ଷ ଲୋକ ଦିନକୁ ଆସିବେ, 5 ଲକ୍ଷରୁ କମ୍ ହେବନି, ଅଧିକ ହେବ ବରଂ କମ୍ ହେବନି। ମୁଁ ସେଇ ବାଲିଯାତ୍ରା ସେ ଚକି ଦେଖାଉଛି, ଏପଟେ ଗେଟ୍ ଦେଖାଉଛି ଷ୍ଟେଜ୍ଟା, ଏଇଟା ଷ୍ଟେଜ୍, ଏପଟେ ମେନ୍ ଗେଟ୍, ଆହୁରି ଭିତରେ ରହିଛି ନରେନ୍ଦ୍ର ମୋଦି ଆସିବାର ଅଛି, ପ୍ରଧାନମନ୍ତ୍ରୀ ମୋହନ ମାଝୀ ବି ଆସିବାର ଅଛି, ତେଣୁ କିଏ ଆସିବେ ଆମେ ତ ଦେଖିବା, ଶୁକ୍ରବାର ଦିନ ଜଣାପଡ଼ିବ କିଏ ଆସିବେ ନ ଆସିବେ। ଦେଖନ୍ତୁ ଏ ବର୍ତ୍ତମାନ କଟକର ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ଶୁକ୍ରବାର ଷ୍ଟାର୍ଟ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସିବାର ଅଛି, ଦେଖାଯାଉ। ସେ ତ ଗୋଟେ ପେପର୍ରେ ଦେଇଥିଲେ ଯେ ଆସିବେ, ଏଇ ହେଉଛି ସେଇ ବାଲିଯାତ୍ରା, ଆପଣ ସେଇ ଭିତରେ ଚକିରି ଫକିରି ତାରି ଭିତରେ ରହିଯାଇଛି ଗଡ଼େଶ୍ୱର ମହାଦେବ, ଦେଖନ୍ତୁ ହେଲା ସେଇ ଗଡ଼େଶ୍ୱର ମହାଦେବ ବାଲିଯାତ୍ରା ପଡ଼ିଆ ପାଖରେ, ଦେଖନ୍ତୁ ଏଇଠି ଗୋଟେ ହେଇଛି ପୁରା ଦୁବାଇ ଭଳିଆ ହେଇଛି, ଦେଖନ୍ତୁ ବାସହଳ ଉପରେ ଅଛି, ବଢ଼ିଆ ଚିତ୍ରଟି ହେଇଛି, ଦେଖନ୍ତୁ ଗୋଟେ ବଢ଼ିଆ ଗେଟ୍ ହେଇଛି, ଦେଖନ୍ତୁ ସେ ବାସହଳ ପାଖରେ ଦେଖନ୍ତୁ, ଇଏ ହେଲା ସେଇ ବାଲିଯାତ୍ରାର ପୁରା ନମ୍ବର ୱାନ୍ ଷ୍ଟେଜ୍, ଯେଉଁଠିକି ଓଡ଼ିଶାର ବଡ଼ ବଡ଼ ବଛା ବଛା କଳାକାର ଏଇଠି ଆସିକିନା ପ୍ରଦର୍ଶନ କରିବେ, ତାଙ୍କର ନିଜର ନୃତ୍ୟ ପ୍ରଦର୍ଶନ ହେଉ ଯେକୌଣସି ଜିନିଷ ହେଉ ଏଇଠି ଆସି ସୁଟିଂ କରିବେ। ଦେଖନ୍ତୁ ଇଏ ହେଲା ସେଇ ଷ୍ଟେଜ୍, କାମ ଚାଲିଛି, ଇଏ ହେଲା ବାଲିଯାତ୍ରାର ପ୍ରାୟ 1 କିଲୋମିଟରରୁ ଅଧିକ କି 2 କିଲୋମିଟର ହେବ, ମୁଁ ଆପଣଙ୍କୁ ସିଆଡ଼ୁ 1 କିଲୋମିଟର ଏପଟେ ସବୁ ଭିଡ଼ିଓ ବାଲା ସବୁ ଏଇଠିକି ଆସୁଛନ୍ତି ୟୁଟ୍ୟୁବର, ଦେଖନ୍ତୁ ଗୋଟେ ଭାଇ ୟୁଟ୍ୟୁବର ତା'ର ଚାଲିଛି,
ମୁଁ ବି ମୋର ଚଲେଇଛି। ମାନେ ଦେଖନ୍ତୁ ଆପଣ ଯେତେବେଳେ ଦେଖିବେ ଦେଖନ୍ତୁ ଏଇଠିକି ଆପଣ ଦେଖନ୍ତୁ ସବୁଆଡ଼େ ମୁଁ ଆପଣ ସବୁ ଦେଖେଇବି। ଏଇ ମେନ୍ ଷ୍ଟେଜ୍ ବାଲିଯାତ୍ରାର ପୁରା ଗେଟ୍ ସାମ୍ନାରେ ଦେଖନ୍ତୁ, ବାଲିଯାତ୍ରା ଗେଟ୍ ଏଇଠି ଦେଖନ୍ତୁ ସାମ୍ନାରେ ତା'ର ଷ୍ଟେଜ୍। ଏଇ ଗେଟ୍ଟି ଆପଣଙ୍କୁ ସାରା ବିଶ୍ୱରେ ଦେଖେଇବା।